ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ, ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ଟିପନ୍ତୁ। ହ୍ୟାଲୋ ବନ୍ଧୁଗଣ, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ରାହୁଲ ଗାନ୍ଧୀ ଲଞ୍ଚ କଲେ ଗ୍ୟାରେଣ୍ଟି କାର୍ଡ। କ'ଣ ରହିଛି ଏହି କାର୍ଡର ସୁବିଧା, ଚାଲନ୍ତୁ ଜାଣିବା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଜାତୀୟ ସ୍ତରରେ ନେତାମାନେ ନିୟମିତ ବ୍ୟବଧାନରେ ଓଡ଼ିଶା ଗସ୍ତ କରି ଆସୁଛନ୍ତି। ଗତ ବୁଧବାର ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ରାଜ୍ୟବାସୀଙ୍କ ଉପରେ ପ୍ରତିଶ୍ରୁତିର ବର୍ଷା କରିଛନ୍ତି। ଚାଷୀ ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଲଞ୍ଚ କରିଛନ୍ତି ଗ୍ୟାରେଣ୍ଟି କାର୍ଡ। ଆଗାମୀ ନିର୍ବାଚନରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିଲେ ଗ୍ୟାରେଣ୍ଟି କାର୍ଡରେ ଥିବା ପ୍ରତିଶ୍ରୁତିକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯିବ ବୋଲି କହିଛନ୍ତି। ତେବେ ଏହି ପ୍ରତିଶ୍ରୁତି ପାଳନ ହେଲେ ତାହା ଏକ ଅଭୂତପୂର୍ବ ପଦକ୍ଷେପ ହେବ ବୋଲି କହିଛନ୍ତି, ଯାହା ଦେଶର ଅନ୍ୟ କୌଣସି ରାଜ୍ୟରେ ହୋଇନାହିଁ। ମୁଖ୍ୟତଃ ଚାଷୀ ମହିଳା ଓ ଯୁବଗୋଷ୍ଠୀଙ୍କ ପାଇଁ ହୋଇଛି ଏହି ଗ୍ୟାରେଣ୍ଟି କାର୍ଡ। ଗ୍ୟାରେଣ୍ଟି କାର୍ଡରେ ଚାଷୀଙ୍କ ପାଇଁ ଟ୍ୟାଗ୍ ଲାଇନ୍ ରହିଛି, ଯେଉଁଠି ଲେଖାଯାଇଛି ଚାଷ ମୋର ଦେଶ ମୋର। ସରକାର ଗଢ଼ିବାର ପ୍ରଥମ ଦିନ ହିଁ ଚାଷୀଙ୍କ ଋଣ ଛାଡ଼ କରିବା ସହ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2600 ଟଙ୍କା କରାଯିବ ବୋଲି ପ୍ରତିଶ୍ରୁତି କରିଛନ୍ତି। ଏହାସହ ଚାଷୀଙ୍କୁ ବୋନସ ଓ ବିହନ ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଇଛି। ସେହିପରି ଗ୍ୟାରେଣ୍ଟି କାର୍ଡରେ ଯୁବକଙ୍କ ପାଇଁ ଟ୍ୟାଗ୍ ଲାଇନ୍ ରହିଛି ରୋଜଗାର ମୋର ଅଧିକାର, ଆଉ ଏଥିରେ ପ୍ରତିଶ୍ରୁତି ଦିଆଯାଇଛି ସରକାର ଗଢ଼ିଲେ ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦିଆଯିବ, ସମସ୍ତଙ୍କୁ ସର୍ବନିମ୍ନ ଆୟ ଓ ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରାଯିବ ବୋଲି କୁହାଯାଇଛି। ମହିଳାଙ୍କ ପାଇଁ ମଧ୍ୟ ଗ୍ୟାରେଣ୍ଟି କାର୍ଡରେ ଟ୍ୟାଗ୍ ଲାଇନ୍ ରହିଛି ଶିକ୍ଷା ସୁରକ୍ଷା ସମ୍ମାନ, ଝିଅଙ୍କୁ ଉଚ୍ଚଶିକ୍ଷା ବିବାହ ଓ ସବୁ ଘରକୁ ପାଣି ସଂଯୋଗ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି, ଏବଂ ସମସ୍ତ ପଞ୍ଚାୟତ ଅଫିସରେ ଜଣେ ଜଣେ ମହିଳା ସିକ୍ୟୁରିଟି ଅଫିସର ନିୟୋଜିତ ହେବେ ବୋଲି ମଧ୍ୟ କୁହାଯାଇଛି। ବନ୍ଧୁଗଣ, ଏଇଟା ଗୋଟେ ଛୋଟ ଅପଡେଟ୍ ଥିଲା, ନୂଆ ଅପଡେଟ୍ ଗ୍ୟାରେଣ୍ଟି କାର୍ଡ ଉପରେ। ହୋପ୍ ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆମ ଭିଡ଼ିଓକୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।